ଆରେ ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି ଆଉ। ଆରେ ଆଦାନୀ ବି ଶଳା ପବନ ହାୱା। ଆରେ ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳେ ଗୋଟେ ସେଣ୍ଟରରେ ଭାତ, ଡାଲମା, ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି। ଆଉ ଭିତରକୁ ଆମକୁ କିଏ ରୋକିବ ମ? ଜଗନ୍ନାଥ ମୋତେ ଲାଇସେନ୍ସ ଦେଇଛନ୍ତି ସାଡ଼ୁ। ତାଙ୍କର ସତିକି ତାଙ୍କ ଫାଦର୍ସ ପ୍ରପର୍ଟି ଜଗନ୍ନାଥ, ତାଙ୍କର, ବଳଭଦ୍ର, ସୁଭଦ୍ରା। କାଲି ସେଇ ବିଜେପି କର୍ମୀଙ୍କର ପତିଆରା ବହୁତ ବଣ୍ଟା ହେଇଛି। ଭିଆଇପି ପାସ୍ କେବଳ ବିଜେଡି, ବିଜେପି କର୍ମୀମାନଙ୍କୁ ଦିଆହେଇଛି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍। ସୀମା ଭିତରେ ପାସ୍। ସେଇଟା ସବୁବେଳେ ହୁଏ, ସବୁ ଗଭର୍ଣ୍ଣମେଣ୍ଟରେ ସବୁବେଳେ ହୁଏ। ସବିକା ଭକ୍ତ ନହେଲେ ଏତେ ଲୋକକୁ କଣ୍ଟ୍ରୋଲ କରିବ କେମିତି? ଏତେ ଲୋକ ଜାଣିନଥିଲ ତମେ? 10-15 ଲକ୍ଷ ଲୋକ ହେବେ। ହେ, ନାଇଁ ନାଇଁ। ସୁରେଇ ଓଡ଼ିଶା। 6000 ଲୋକ ପାଇଁ ଖାଇବା ହେଇଛି, 1000 ଲୋକ ଆଇଲେ କୁଆଡେ? କ'ଣ ଭାସିଗଲା ଏଇଠୁ? ଏତେ ଲୋକ ହେଲେ ହେବେ। ଓଡ଼ିଶା ଇତିହାସରେ ପ୍ରଥମ ଥର କାଲି ରଥ ଦି ପାଦ ବି ଘୁଞ୍ଚିନି ଜଗନ୍ନାଥଙ୍କ ରଥ। ନାଇଁ ନାଇଁ, ପାଦେ ଘୁଞ୍ଚିଛି। ନ ଘୁଞ୍ଚିଲେ ହେଇପାରିବନି। ଯୋଉ ଜାଗାରେ ପ୍ରତିଷ୍ଠା ହେଇଥିବ, ସେ ଜାଗା ଛାଡ଼ିବାକୁ ପଡ଼ିବ। ଛାଡ଼ିଛନ୍ତି। ମୁଁ ନିଜେ ନ ଭିଡ଼ିଲେ ଆସେନି। ଲାଷ୍ଟ ରଥ ଦି ହାତେ ଗଲା, ମୁଁ ଫେରିଛି। ହଁ, ନାଇଁ, କେବେ ହେଇନଥିଲା। ସବୁ ବର୍ଷ ରଥ କୋଉଠି ନା କୋଉଠି ଅଧା ବାଟରେ ଯାଇକି ରହେ, କିନ୍ତୁ କାଲି ପୁରା ମନ୍ଦିର ପାଖରେ ହିଁ ଥିଲା। କ'ଣ କରାଯିବ? ବଳରାମଙ୍କର ରାଗ ଗଲା ଥର ପଡ଼ିଗଲେ ତାଙ୍କରି ରଥ। ନିୟମ ହେଉଛି, ରଥ ଚାଲିଲେ ଆଗ ବଳରାମ ରଥ ଯିବ, ରାଜା ଘର କ୍ରସ୍ କଲା ପରେ ସୁଭଦ୍ରାଙ୍କ ରଥ ଯିବ। କାଲି ରାଜାଙ୍କ ଘର ପାଖକୁ ଗଲା ବେଳକୁ ଅଢ଼େଇ ଘଣ୍ଟା, 3 ଘଣ୍ଟା ବଳରାମଙ୍କ ରଥ, ବଳଦେବଙ୍କ ରଥ ମୋଡ଼ ଖାଇଲା। ତାଙ୍କରି ପାଇଁ ସବୁ ଡେରି ହେଇଛି। କାହିଁକି କାଲି। ଏମିତି ଅଘଟଣ ହେଲା? ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା। ବଳରାମ, ବଳଦେବଙ୍କ ଇଚ୍ଛା। କହିଛନ୍ତି ତାଙ୍କ ଇଚ୍ଛା। ଅରବିନ୍ଦ ପାଢ଼ୀ ବି ସେ କଥା କହିଛନ୍ତି, ତାଙ୍କ ଇଚ୍ଛା। କିନ୍ତୁ ଆଇନ ମନ୍ତ୍ରୀ କହିଛନ୍ତି ଆଉ ସମୟ ଅଭାବରୁ ରଥ ଗଡ଼ି ପାରିଲାନି। ନାଇଁ ନାଇଁ, ସମୟ ଅଭାବରୁ କେମିତି? ସମୟ ତ ସମୟ। ଆଉ ତମେ ତ ଲେଟ୍ରେ ଛାଡ଼ିଲ, ତମେ ତ ମୋଡ଼ ଖାଇଲେ। ଏଗୁଡ଼ା ଫାଲତୁ କଥା। ଆଇନ ମନ୍ତ୍ରୀ କହୁଛନ୍ତି ଆକଳନଠୁ ଅଧିକା ଭକ୍ତ ପଳାଇଲେ। ନା, ବହୁତ ଭକ୍ତ, 10-15 ଲକ୍ଷ ଭକ୍ତ ଏଥର, ବହୁତ ଭକ୍ତ। ଭିଆଇପି ପାସ୍ କେତେ ବଣ୍ଟା ହେଇଛି? ବହୁତ ବଣ୍ଟା ହେଇଛି। ଭିଆଇପି ପାସ୍ କେବଳ ବିଜେଡି, ବିଜେପି କର୍ମୀମାନଙ୍କୁ ଦିଆହେଇଛି। ତାଙ୍କର ସତିକି ତାଙ୍କ ଫାଦର୍ସ ପ୍ରପର୍ଟି ଜଗନ୍ନାଥ, ତାଙ୍କର, ବଳଭଦ୍ର, ସୁଭଦ୍ରା। କାଲି ସେଇ ବିଜେପି କର୍ମୀଙ୍କର ପତିଆରା। 71 ବର୍ଷ ହେଲା ଆମେ ଆସୁଛୁ ସେବା କରିକି। ଆମର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ଫେଷ୍ଟିଭାଲ କେମିତି ଆନନ୍ଦରେ, ଉଲ୍ଲାସରେ, ଭକ୍ତିରେ ଲୋକ ଦର୍ଶନ କରିବେ, ଆଶୀର୍ବାଦ ନେବେ। ଦୁଇ ମନ୍ତ୍ରୀଙ୍କ ଦ୍ୱାରା 6000 ପାସ୍ ବଣ୍ଟା ହେଇଛି। ହଁ, ମୁଁ ପରା କହୁଛି, ଆମକୁ ପରା ଦିଆହେଇଛି କର୍ଡନ ପାସ୍, କଲେକ୍ଟର ଦେଇଛି। କଲେକ୍ଟର ମନ୍ତ୍ରୀ ଦେଇନାହାନ୍ତି। ନା, ତାଙ୍କର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ତାଙ୍କର। ଆପଣଙ୍କ ପାଖାପାଖି ଆଇନ ମନ୍ତ୍ରୀ କାଲି ଥିଲେ? ହଁ, ଥିଲେ। ଆପଣ ଯାଇଥିଲେ ଭିତରକୁ? ହଁ। ଛାଡ଼ିଥିଲେ ଆପଣଙ୍କୁ? ଭିତରକୁ ଆମକୁ କିଏ ରୋକିବ ମ? ଜଗନ୍ନାଥ ମୋତେ ଲାଇସେନ୍ସ ଦେଇଛନ୍ତି ସାଡ଼ୁ। ଚିପାଚିପି କରିଦେଲେ। କି ଚିପା? ମୁଁ ଚିପିଦେଲେ ସେଠି ଗୁହ ବାହାର ପଛ ପଟେ ବାହାରି ପଡ଼ିବ। କାହାର? ଯେ ଚିପିବ, ବିଜେପିର ପୁରା ଅନ୍ତଃ ବାହାରିଯିବ। ଆଚ୍ଛା, କେମିତି କ'ଣ ଥିଲା କାଲି ଆପଣଙ୍କ ରଥଯାତ୍ରାର? ବଢ଼ିଆ, ଚମତ୍କାର। ଜଗା ପାଖକୁ ଯାଉଛନ୍ତି, ଜଗାର ଅନୁଭୂତି କ'ଣ ନାହିଁ ଆପଣଙ୍କ ପାଖରେ? ଆରେ କାହିଁ ନାହିଁ? ଶୁଣିବ ଗୋଟେ ଅନୁଭୂତି, ଖରାପ ଭାବିବନି, ଭାବିଲେ ଭାବ। କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମୁଁ ପରଦିନ ରାତିରେ ଅଳ୍ପ ଖାଏ, ପେଟଟା କ୍ଲିନ୍ କରିକି ଯାଇକି ରଥ ଭିଡ଼େ। I ଦେଖିଲା ବେଳକୁ ରାତିରେ ଉଠିଲି 4ଟା ରାତିରୁ, ଗାଧେଇକି 5ଟା ବେଳେ ବାହାରିଲି, ଜମା ଝାଡ଼ା ହେଲାନି। 5 କପ୍ ଚା ପିଇଲି, ଝାଡ଼ା ହେଲାନି। ସେଇଠୁ ମୁଁ ମୁଣ୍ଡିଆ ମାରି ଗଲି। ମୁଁ କହିଲି, ପ୍ରଭୁ, ମୁଁ ଯାଉଛି, ଆପଣଙ୍କ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୋତେ ଆଉ ଝାଡ଼ା କରିବନି। ଏଇ ସାମାନ୍ୟ କଥା ଶୁଣ, ତମେ ବିଶ୍ୱାସ କର ନ କର, ସବା ଲାଷ୍ଟ ରଥ ନ ଭିଡ଼ିଲେ ଆସିବିନି। 8:30ରେ ରଥ ଗଡ଼ିଲା, ଭିଡ଼ିଲୁ। ତାପରେ ଆସି ଗାଡ଼ିରେ ବସିଲା ବେଳେ ଝାଡ଼ା ମିଳିଲା ମୋତେ। ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍। ସୀମା ଭିତରେ ପାସ୍। ମାନେ ପଡ଼ିବନି, ଠାକୁରଙ୍କୁ ଡାକିଦେବ, ପାସ୍ ହେଇଯିବ। ଆଉ ପଢ଼ିବନି? ଘୋରିକି କେତେ 12 ବର୍ଷଠୁ ଘୋରୁଛି, ପଢ଼ୁଛି, ଜଗନ୍ନାଥ ଜଗନ୍ନାଥ ରଥ ଭିଡ଼ୁଛି। 71 ବର୍ଷ ହେଲାଣି। କିଏ ଅଛି 71 ବର୍ଷ ରେଗୁଲାର? କୋଭିଡରେ ମଧ୍ୟ ଭିଡ଼ିଥିଲେ। ଆଉ ଖୁସିରେ ଯାଇ ଭିଡ଼ିବ। 71 ବର୍ଷ। ଆମର ଭାଇ ଇଷ୍ଟ ଦେବତା ହେଲେ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ ସେଇ। ସେଇ ଦୁର୍ଗା, ସେଇ ଲିଙ୍ଗରାଜ, ସେଇ ମା ଦକ୍ଷିଣଚଣ୍ଡୀ, ସେଇ ମା ଲକ୍ଷ୍ମୀ। ସୁରାଇ ପେଟ ଟିକେ ବାଡ଼େଇ ଦେଲେନି। ମୁଁ ବାଡ଼େଇଥିଲି, ପେଟ ବାଡ଼େଇ ବାଡ଼େଇ ବି ଝାଡ଼ା ହେଲାନି। ଆରେ ଭାଇ, ଯେମିତି ରଥ ସାରିକି ଗାଡ଼ିରେ ବସିକି ମୁଁ ବାହାରିଛି, ଝାଡ଼ା ହେଲା। ମୁଁ ଏଠୁ ଗାଡ଼ି ଅଟକେଇକି ଗୋଟେ ରୋଡ଼ କରରେ ବଟଲରେ ପାଣି ଥାଏ, ଝାଡ଼ି ଝାଡ଼ା ଗଲି। ଏବଂ ଆସିଲା ପରେ ମୋର ଗୋଟେ ସେ ଅଛି ସାକ୍ଷୀଗୋପାଳ ପାଖେ ବଢ଼ିଆ ମଟନ୍। ଆ କି କହେ, ରଥ ଭିଡ଼ିଲା ପରେ, ଭିଡ଼ିବା ପୂର୍ବରୁ ନୁହଁ। ହଁ, ଗୋଟେ ଦିନ ମୋର ନିରାମିଷ ଜାଗର ଶିବରାତ୍ରି, ଆଉ ଏ ଦିନ ତିନି ରଥ ଭିଡ଼ିଲା ପରେ ବା କେଉଁ ଦିନ ଯିବ ସାକ୍ଷୀଗୋପାଳ, ଗୋଟେ ମଟନ୍ ଦୋକାନ ମୋର ଅଛି ନା ଦୋକାନ। ଜୟା ହୋଟେଲ, ଜୟା ହୋଟେଲ ଗୋରୁ ମାଂସ ମିଳୁଥିଲା। ନାଇଁ ନାଇଁ ସାହେବ, ବଢ଼ିଆ ହୋଟେଲ ଇଏ। ଇଏ ଗୋଟେ ବିଶ୍ୱାଳ ହୋଟେଲ, ଚମତ୍କାର। ମଟନ ଭିଡ଼ିଲେ। ଆ, ଯିଏ ଯାଇଥିଲେ ନା, ଖାଲି ତମେ ଏକୁଟିଆ, ଯିଏ ଯିବେ। ଯୋଉମାନେ ପୁରୀ ଯିବେ ସେମାନେ କଣ ମନ୍ତ୍ରୀଙ୍କୁ ପଚାରିକି ଯିବେ? ସେଗୁଡ଼ା କ'ଣ କଥା? ଜଗନ୍ନାଥ ବୁଝିବେ, ମନ୍ତ୍ରୀ କିଏ? ଅଧିକ ଲୋକ ପଳାଉଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି। ଆଇନ ମନ୍ତ୍ରୀ ଜାଣିନାହାନ୍ତି। ଟିକେ ପୁତୁରାଟା ଆମର ନୂଆ, ତା ବାପା କହିବ ଭଲ। ଏଥର ପରା କହିଲି 14-15 ଲକ୍ଷ ଲୋକ, ଭୟଙ୍କର ଲୋକ। କେବଳ ବିଜେପି କରିବେ? ନା, ସାରା ଭାରତ ବର୍ଷ ପୃଥିବୀରୁ ବିଜେପିର 20 200-300 କର୍ମୀ। ସୁରାଇ, ଗୋଟେ ଖବର ଆଉଛି, ମୋଦି ଖବର ଦେଇଛନ୍ତି ଆଦାନୀ ଯିବ ତାକୁ ଟିକେ ଆଜି ଆଜି ଯାଇଛି। ଆଦାନୀକି ଭଲ ଆଜି ଯିବ। ଆଦାନୀକି ଭଲ ସିକ୍ୟୁରିଟି ନେଇକି ଜଗାକୁ ଦର୍ଶନ ହଁ, କରେଇବ, କ'ଣ ହେଲା ସେଇଠୁ? ଏ ତାଙ୍କ ଲୋକ। ଆରେ ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି ଆଉ। ଆଦାନୀ ପଇସାରେ ରଥ। ଆରେ ଆଦାନୀ ବି ଶଳା ପବନ ହାୱା। ଆରେ ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳେ ଗୋଟେ ସେଣ୍ଟରରେ ଭାତ, ଡାଲମା, ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି। ଆଉ ଆଜି ଯାଉ ଦର୍ଶନ କରି, ଯାହା ହଉ ଦର୍ଶନ କରୁ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଟ୍ରଷ୍ଟକୁ ମୋଟା ଅଙ୍କ କିଛି ଦଉ। ଗୋଟେ ବଡ଼ ଅଡ଼ିଟୋରିୟମ ହଉ ପୁରୀରେ, ଏଇ ଆଦାନୀ ଦଉ। ଗୋଟେ ବଡ଼ ଅଡ଼ିଟୋରିୟମ ହଉ, ଲୋକ 10,000 ସବୁବେଳେ ବସିକି ସେଠି ନାଚ ଗୀତ ସଙ୍ଗୀତ ଭଲ ମେଳା ମେଳା ଉତ୍ସବ କରିବେ। ଆଦାନୀ ଦବ ନା ଖାଲି ଏମିତି? ହଁ, ମାଗିବା ଆମେ, ମାଗିବା ଆମେ। ଧନ୍ୟବାଦ।